ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର କୋର୍ ପେପର୍ 3, ସେକେଣ୍ଡ ସେମିଷ୍ଟର ପିଲାମାନେ, ତୁମର କୋର୍ ପେପର୍ 3ର ଯାନ୍ତ୍ରିକ ବା କାର୍ଯ୍ୟସାଧକ ପ୍ରଶିମନ, ଏଟାକୁ ଆମେ କହିପାରିବା ଇନଷ୍ଟ୍ରୁମେଣ୍ଟାଲ ବା ଅପରେଣ୍ଟ କଣ୍ଡିସନିଂ ବୋଲି ମଧ୍ୟ କହିପାରିବା। ଠିକ୍ ଅଛି? ତ ତାର ନୋଟ୍ ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କୁ କହିଦେବି। କେମିତି ଲେଖିବ, କେମିତି ହେଡ଼ିଂ ଦେବ, ସବୁକିଛି ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କୁ କହିଦେବି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଚ୍ୟାନେଲକୁ ଯିଏ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦେବ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ନୋଟ୍ସ ସମସ୍ତେ ବର୍ତ୍ତମାନ ଠାରୁ କ୍ଲିଅର୍ କରିଦିଅ, ଯାହାଫଳରେ ଆଗକୁ ସେମିଷ୍ଟର ଯେଉଁ ଆସୁଛି, ସେହି ସମୟରେ ପଢ଼ିବାକୁ ତୁମମାନଙ୍କୁ ସୁବିଧା ହେବ। ଠିକ୍ ଅଛି? ଆଉ ଆଜିର ଭିଡ଼ିଓଟି ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ନୋଟ୍ କରିପାରିବେ। ଆଉ କାହାର କେଉଁ ନୋଟ୍ଟା ଆବଶ୍ୟକ, କେଉଁଟା ଆପଣମାନଙ୍କ ପାଇଁ ବେଶୀ ଇମ୍ପୋର୍ଟାନ୍ସ, ସେଇଟା ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ସେ ରିଗାର୍ଡ଼ିଂ କିଛି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ଓକେ, ତ ଆପଣମାନଙ୍କୁ ଯେଉଁ ଅଛି ଯାନ୍ତ୍ରିକ ପ୍ରଶିମନ ବା କାର୍ଯ୍ୟସାଧକ ପ୍ରଶିମନ, ଇନଷ୍ଟ୍ରୁମେଣ୍ଟାଲ ଅର୍ ଅପରେଣ୍ଟ, ଠିକ୍ ଅଛି, ସେଇଟା କିଏ କରିଥିଲେ ପ୍ରଥମେ ଜାଣିବା ଆମେ। ଏଇଟା କିଏ, ଏଇ ଯେଉଁ କାର୍ଯ୍ୟସାଧକ ପ୍ରଶିମନ ବା ଯାନ୍ତ୍ରିକ ପ୍ରଶିମନ, ଏଇଟା ଆରମ୍ଭ କିଏ କରିଥିଲେ ନା ଥର୍ନ ଡାଇକ୍। ଥର୍ନ ଡାଇକ୍ ଆମର ଏଇ ଯେଉଁ କାର୍ଯ୍ୟସାଧକ ପ୍ରଶିମନ ରହିଛି, ତାକୁ ଆରମ୍ଭ କରିଥିଲେ। ଠିକ୍ ଅଛି? ତେଣୁ ଆମେ ଯେମିତି ନୋଟ୍ ଲେଖୁଥିଲେ ପୂର୍ବରୁ, 1 2 3 କରି କେମିତି ଲେଖିପାରିବା, I, double I, triple I କରିକି ମଧ୍ୟ ଲେଖିପାରିବା। ଠିକ୍ ଅଛି? ତ ଫାଷ୍ଟ ଆମେ କ'ଣ ଲେଖିବା? ଆମେରିକାରେ ଥର୍ନ ଡାଇକ୍ ଯାନ୍ତ୍ରିକ ବା କାର୍ଯ୍ୟସାଧକ ପ୍ରଶିମନ ଉପରେ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଥିଲେ। ଆମେରିକାର ଥର୍ନ ଡାଇକ୍, ସେ କ'ଣ କରିଥିଲେ? କାର୍ଯ୍ୟସାଧକ ବା ଯାନ୍ତ୍ରିକ ପ୍ରଶିମନ ଉପରେ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ବିରାଡ଼ି ଓ ଧନ୍ଦାବାକ୍ସ ଉପରେ ସମ୍ପରୀକ୍ଷଣକୁ କାର୍ଯ୍ୟସାଧକ ପ୍ରଶିମନର ପ୍ରଥମ ସୋପାନ ବୋଲି କୁହାଯାଇପାରେ। ଏଇଟା ତମର 1 ମାର୍କ ମଧ୍ୟ ଆସିବ ଯେ କାର୍ଯ୍ୟସାଧକ ପ୍ରଶିମନର ପ୍ରଥମ ସୋପାନ କ'ଣ, ଲେଖିପାରିବ। ଠିକ୍ ଅଛି? ନେକ୍ସଟ ଆସିଲା କ'ଣ? କାରଣ ଧନ୍ଦାବାକ୍ସରୁ ପଦାକୁ ବାହାରିଲା ପରେ ଯାଇ ବିରାଡ଼ିକୁ ଖାଦ୍ୟ ମିଳୁଥିଲା। ଅନ୍ୟ ଭାଷାରେ ଯଦି ଆମେ କହିବା, ତେବେ ଅନ୍ୟ ଭାଷାରେ ଲେଖିକି କମା ଦେଇଦେବ, ଖାଦ୍ୟ ପାଇବାକୁ ହେଲେ ଧନ୍ଦାବାକ୍ସକୁ ଖୋଲିବା କାର୍ଯ୍ୟ କରିବାକୁ ପଡ଼ୁଥିଲା। ବାକ୍ସ ଖୋଲିବା କ୍ରିୟା ଉପରେ ଖାଦ୍ୟ ବା ପୁରସ୍କାର ମିଳିବା ବା ନ ମିଳିବା ନିର୍ଭରଶୀଳ। ତେଣୁ ଏହାକୁ ଏକ ପ୍ରକାର ଯାନ୍ତ୍ରିକ ପ୍ରଶିମନ କ୍ରିୟା ବୋଲି କୁହାଯାଇପାରେ। ସେକେଣ୍ଡ ଡବଲ୍ I ଦେବ ବା 2 ନମ୍ବରରେ କ'ଣ ଲେଖିବ? ଯାନ୍ତ୍ରିକ ପ୍ରଶିମନ ପଦ୍ଧତିରେ ପୁରସ୍କାର ବିଷୟର ଅନୁକ୍ରିୟା ଉପରେ ନିର୍ଭରଶୀଳ। ଅନୁକ୍ରିୟା ଦେଖାଇଲେ ପୁରସ୍କାର ମିଳିବ, ନ ଦେଖାଇଲେ ମିଳିବ ନାହିଁ। ବାକ୍ସର ଦୁଆର ଖୋଲି ପଦାକୁ ଆସିଲେ ଖାଦ୍ୟ ମିଳିଥାଏ। ଠିକ୍ ଅଛି? ଖାଦ୍ୟ ମିଳିଥାଏ, ଏମିତି ଲେଖିଦେବ, ହେଲା। ଦୁଆର ନ ଖୋଲି ପାରିଲେ ବିଷୟୀ ଖାଦ୍ୟ ପାଖରେ ପହଞ୍ଚି ପାରି ନାହିଁ। ଠିକ୍ ଅଛି? ପ୍ରକୃତରେ ଦେଖିବାକୁ ଗଲେ ଯାନ୍ତ୍ରିକ ପ୍ରଶିମନ, ପାଭଲଭଙ୍କର ଶାସ୍ତ୍ରୀୟ ପ୍ରଶିମନ ଓ ଥର୍ଣ୍ଡାଇକଙ୍କର ଫଳାଫଳ ବିଧିର ଏକ ପ୍ରକାର ସମନ୍ୱୟ। ସେହିପରି କୁକୁରକୁ କେବଳ ଲାଳକ୍ଷରଣ ପରେ ଖାଦ୍ୟ ଦେଲେ ସେ ଖାଦ୍ୟର ଗୁରୁତ୍ୱ ବୁଝିପାରିବ। ଖାଦ୍ୟ ଲାଳକ୍ଷରଣ ଉପରେ ନିର୍ଭରଶୀଳ। ଲାଳସ୍ରାବ ନହେଲେ ଖାଦ୍ୟ ମିଳିପାରିବ ନାହିଁ। ୱିଥଡ୍ରଲ୍ କଣ୍ଡିସନିଂ ଓ ବିଭିନ୍ନ ପ୍ରକାରର ଗୋଲକ ଧନ୍ଦା ପ୍ରୋତ୍ସାହନର ଗୁରୁତ୍ୱ ଯୋଗୁଁ କାର୍ଯ୍ୟସାଧକ ପ୍ରଶିମନ ସମ୍ଭବ ହୋଇଥାଏ। ବିଦ୍ୟୁତ୍ କରେଣ୍ଟ ପାଇବା ପୂର୍ବରୁ କୁକୁର ପାଦକୁ ପଛକୁ ନେଇଯିବାକୁ ଶିଖିଥାଏ। ପାଦକୁ ପଛକୁ ନ ନେଲେ ବିଦ୍ୟୁତ୍ କରେଣ୍ଟ ଲାଗି ତାକୁ କଷ୍ଟ ହେବ। ଏଣୁ ଏହି ବିଦ୍ୟୁତ୍ ଆଘାତରୁ ରକ୍ଷା ପାଇବା ପାଇଁ, ଏହି ବିଦ୍ୟୁତ୍ ଆଘାତ ନ ପାଇବା ପାଇଁ ସେ ପାଦକୁ ପଛକୁ ଘୁଞ୍ଚାଇ ନେଇଯାଇଥାଏ। ଯେଉଁ ଶିକ୍ଷଣ ଅର୍ଜନ କରେ, ପାଦକୁ ଘୁଞ୍ଚାଇବା ପରେ ସେ ଯେଉଁ ଶିକ୍ଷଣ ଅର୍ଜନ କରେ, ତାହାକୁ କାର୍ଯ୍ୟସାଧକ ପ୍ରଶିମନ ବୋଲି କୁହାଯାଇଥାଏ। ଠିକ୍ ଅଛି? ତ ତାପରେ ଏମିତି ଟ୍ରିପଲ୍ I ଦେବ ବା 3 ନମ୍ବର ଦେଇକି ଲେଖିବ କ'ଣ? ପ୍ରାରମ୍ଭିକ ଅବସ୍ଥାରେ ଥର୍ଣ୍ଡାଇକ୍ କାର୍ଯ୍ୟସାଧକ ପ୍ରଶମନ। ଥର୍ଣ୍ଡାଇକ୍ ବୁଝିପାରୁଛ ତ କେମିତି ଲେଖିବ? ଏମିତି ବହି ଯାହା ପାଖରେ ଥିବ ସେ ଜାଣିପାରୁଥିବ, ନହେଲେ ମୁଁ ଲେଖିଦେଉଛି। ଥର୍ଣ୍ଡାଇକ୍ ଏମିତି, ଠିକ୍ ଅଛି। ଥର୍ଣ୍ଡାଇକ୍ ତ ଥର୍ଣ୍ଡାଇକ୍ଙ୍କ କଥା ପଡ଼ିଥିଲା କ'ଣ ନା, ପ୍ରାରମ୍ଭିକ ଅବସ୍ଥାରେ ଥର୍ଣ୍ଡାଇକ୍ କାର୍ଯ୍ୟସାଧକ ପ୍ରଶମନ ପଦ୍ଧତି ଆରମ୍ଭ କରିଥିଲେ ମଧ୍ୟ ଆମେରିକୀୟ ମନୋବୈଜ୍ଞାନିକ କିଏ? ବି ଏଫ୍ ସ୍କିନର। ଲେଖିଦେଉଛି ମୁଁ, ବି ଏଫ୍ ସ୍କିନର। ଓଡ଼ିଆରେ ମଧ୍ୟ ତୁମେ ଲେଖିପାରିବ ଏମିତି, ବି ଏଫ୍ ସ୍କିନର, ଠିକ୍ ଅଛି। ବି ଡଟ୍ ଏଫ୍ ଡଟ୍ ଦେଇକି ଲେଖିବ ସ୍କିନର। ହେଲା, କ'ଣ ହେଇଥିଲା ନା, ପ୍ରାରମ୍ଭିକ ଅବସ୍ଥାରେ ଥର୍ଣ୍ଡାଇକ୍ କାର୍ଯ୍ୟସାଧକ ପ୍ରଶମନ ପଦ୍ଧତି ଆରମ୍ଭ କରିଥିଲେ ମଧ୍ୟ ଆମେରିକୀୟ ମନୋବୈଜ୍ଞାନିକ ବି ଏଫ୍ ସ୍କିନର ଏହି ପଦ୍ଧତିକୁ ବିକଶିତ କରିବା ଓ ଏହାକୁ ନୂତନ ରୂପ ଦେବାରେ ସଫଳ ହୋଇଥିଲେ। ବୁଝିହେଲା? ତାପରେ କେମିତି ଲେଖିବ? ତାପରେ ଏମିତି ଆର ମାର୍କ ଦେଇକି ଦେବ, ପଏଣ୍ଟ ଦେବ। କ'ଣ ନା, ଏହାକୁ କାର୍ଯ୍ୟସାଧକ ପ୍ରଶମନ କାହିଁକି କୁହାଯାଏ? କାହିଁକି କୁହାଯାଏ? ଠିକ୍ ଅଛି, ୟାକୁ ହେଡ଼ିଂ ଦେଇଦେବ। ତାପରେ ପଏଣ୍ଟ ଦେବ। କ'ଣ ଫାର୍ଷ୍ଟ ପଏଣ୍ଟ କ'ଣ ଆସିବ ନା, ଯେତେବେଳେ ବିଷୟୀ ପରିବେଷ୍ଟନୀରେ, ପରିବେଷ୍ଟନୀ ମାନେ ବୁଝିପାରୁଛ ତ, ପରିବେଶରେ, ଯେତେବେଳେ ବିଷୟୀ ପରିବେଷ୍ଟନୀରେ କାର୍ଯ୍ୟରତ ରହିଥାନ୍ତି, ସେତେବେଳେ ଏହି ଶିକ୍ଷଣ କ୍ରିୟା ଅର୍ଜନ କରୁଥିବାରୁ ଏହାକୁ ସ୍କିନର କାର୍ଯ୍ୟସାଧକ ପ୍ରଶମନ ବୋଲି ନାମ ଦେଇଛନ୍ତି। ପରିବେଷ୍ଟନୀ ସହିତ ପାରସ୍ପରିକ କ୍ରିୟା ଫଳରେ ଫଳାଫଳ ଜାତ ହୁଏ। ଖାଦ୍ୟ, ଜଳ, ଯନ୍ତାରୁ ପଦାକୁ ବାହାରିବା ଓ ସ୍ୱାଧୀନ ଭାବରେ ଚଲାବୁଲା କରିବା ଇତ୍ୟାଦି ପୁରସ୍କାର ହିସାବରେ ପରିଗଣିତ। ନେକ୍ସଟ କ'ଣ ଆସିବ ନା, ଏହି ପ୍ରକାରର ଶିକ୍ଷଣ ପଦ୍ଧତିରେ ପ୍ରାଣୀ ବା ବିଷୟ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଶାସ୍ତ୍ରୀୟ ପ୍ରଶମନ ପଦ୍ଧତିରେ ପୁରସ୍କାରର ଗୁରୁତ୍ୱ ଯାନ୍ତ୍ରିକ ପ୍ରଶମନ ଠାରୁ କମ୍। କାର୍ଯ୍ୟସାଧକ ପ୍ରଶମନ ଯଥେଷ୍ଟ ଜଟିଳ। ଶାସ୍ତ୍ରୀୟ ଓ କାର୍ଯ୍ୟସାଧକ ନିୟମ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ଠିକ୍ ଅଛି। ନେକ୍ସଟ ପୁଣି ତୁମେ କ'ଣ କରିବ? ଏମିତି ଆର ମାର୍କ ଦେଇଦେବ। କ'ଣ ଲେଖିବ? କାର୍ଯ୍ୟସାଧକ ପ୍ରଶମନ ପଦ୍ଧତିର ପ୍ରକୃତି, ତାର ନେଚର। କାର୍ଯ୍ୟସାଧକ ପ୍ରଶମନ ପଦ୍ଧତିର କ'ଣ ପ୍ରକୃତି ଦେଇକି ହେଡ଼ିଂ ଦେଇଦେବ। ପ୍ରକୃତି କ'ଣ? ଏଇଥିରେ ପାଞ୍ଚଟା ପଏଣ୍ଟ ତୁମକୁ ମୁଁ କହିବି, ହେଲା। ଏଥିରେ ପଏଣ୍ଟ ଦେଇକି ଲେଖିବ। ଫାର୍ଷ୍ଟ ଏମିତି I ଦେଇଦେବ। ଫାର୍ଷ୍ଟ ପଏଣ୍ଟ କ'ଣ? ପୁରସ୍କାରର ଯଥୋଚିତ ବ୍ୟବହାର ଦ୍ୱାରା ଏକ ନିର୍ଦ୍ଦିଷ୍ଟ ଘଟଣାରେ ଏହାକୁ ସଠିକ୍ ଭାବରେ ପ୍ରୟୋଗ କରାଯାଇଥାଏ। ନେକ୍ସଟ 2 ନମ୍ବର ପଏଣ୍ଟ କ'ଣ ଦେବ? ପଏଣ୍ଟ 2 ଆସିଲା, ପ୍ରାଣୀ ବା ବିଷୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପଏଣ୍ଟ 3 ଆସିବ କ'ଣ? ଏହା ଏକ ଜଟିଳ ଶିକ୍ଷଣ ପ୍ରକ୍ରିୟା। ଏଠାରେ ପୁରାତନ ବ୍ୟବହାର ସହିତ ନୂତନ ବ୍ୟବହାର ମଧ୍ୟ ଅର୍ଜନ କରାଯାଏ। ପଏଣ୍ଟ 4 ଆସିଲା କ'ଣ? ବିଭିନ୍ନ ପରିବେଷ୍ଟନୀରେ ବିଷୟୀ ପରିବେଶର ଆବଶ୍ୟକତାକୁ ବିଚାର କରି ଭିନ୍ନ ଭିନ୍ନ ଅନୁକ୍ରିୟା ପ୍ରଦର୍ଶନ କରିବାକୁ ଶିଖିଥାଏ। ପଏଣ୍ଟ 5 ଆସିଲା, ଲାଷ୍ଟ ପଏଣ୍ଟ, ସ୍କିନରଙ୍କ ମତରେ ଯାନ୍ତ୍ରିକ ପ୍ରଶମନ ପଦ୍ଧତିରେ ଅନୁକ୍ରିୟାତ୍ମକ ଆଚରଣ ଓ କାର୍ଯ୍ୟସାଧକ ଆଚରଣ ଲକ୍ଷ୍ୟ କରାଯାଏ। ଠିକ୍ ଅଛି, ଇଏ ହେଲା କାର୍ଯ୍ୟସାଧକ ପ୍ରଶମନ ପଦ୍ଧତିର ପ୍ରକୃତି। ନେକ୍ସଟ ଆମେ ଦେଖିବା ପରୀକ୍ଷାଗାରରେ ଏଇ ଯାନ୍ତ୍ରିକ ପ୍ରଶମନର ପଦ୍ଧତିର କେମିତି ବ୍ୟବହାର କରାଯାଉଛି। ତ ଆର ମାର୍କ ଦେଇଦେବ। କ'ଣ ଲେଖିବ? ପରୀକ୍ଷାଗାରରେ ଯାନ୍ତ୍ରିକ ପ୍ରଶମନ ପଦ୍ଧତିର ବ୍ୟବହାର। ଦେଇକି ହେଡ଼ିଂ ଦେଇଦେବ। ଠିକ୍ ଅଛି। ପ୍ରଥମ ପଏଣ୍ଟ କ'ଣ ଦେବ? ଫାର୍ଷ୍ଟ ପଏଣ୍ଟ ଦେବ, ସ୍କିନର ମୂଷା, ପାରା, ଶୁଆ ପ୍ରଭୃତିଙ୍କ ଉପରେ ବହୁ ସମ୍ପରୀକ୍ଷା କରିଛନ୍ତି। ଯାନ୍ତ୍ରିକ ପ୍ରଶମନର ସମ୍ପରୀକ୍ଷା ପାଇଁ ଏକ ସ୍ୱତନ୍ତ୍ର ବାକ୍ସ ଆବଶ୍ୟକ। ଏହାକୁ ସ୍କିନର ବାକ୍ସ ବା କାର୍ଯ୍ୟସାଧକ ଚାମ୍ବର ବୋଲି କୁହାଯାଏ। ଏହି ସମ୍ପରୀକ୍ଷାରେ ଖାଦ୍ୟ ପ୍ରଧାନ ଭାବରେ କାର୍ଯ୍ୟ କରିଥାଏ। ପଏଣ୍ଟ 2 କ'ଣ ଦେବ? ବିଦ୍ୟୁତ୍ ଆଘାତରୁ ରକ୍ଷା ପାଇବା ପାଇଁ ଯେଉଁ ଆଚରଣ ବା ଅନୁକ୍ରିୟା ମୂଷା ଶିକ୍ଷାଲାଭ କରେ, ତାହା ମଧ୍ୟ ଏକ କାର୍ଯ୍ୟସାଧକ ପ୍ରଶମନ ଶିକ୍ଷଣ। ବିଦ୍ୟୁତ୍ ଆଘାତ ପାଇବା କ୍ଷଣି ମୂଷା ବାକ୍ସ ଭିତରେ ଏକ ନିରାପଦ ସ୍ଥାନରେ ଆଶ୍ରୟ ନେଉଛି। ଅର୍ଥାତ୍ ସେ କ'ଣ କରୁଛି? ସେ କଷ୍ଟର ପରିସ୍ଥିତିରୁ ପଳାୟନ କରୁଛି। ଏହା ପରେ ପ୍ରତ୍ୟେକ ଥର ବିଦ୍ୟୁତ୍ ଆଘାତ ଦେବା ପୂର୍ବରୁ ଏକ ବଜର ଶବ୍ଦ କରାଯିବ। ବଜର ଶବ୍ଦ ଶୁଣିବା କ୍ଷଣି ମୂଷା ନିରାପଦ ସ୍ଥାନକୁ ଚାଲିଗଲେ ବିଦ୍ୟୁତ୍ ଆଘାତରୁ ମୁକ୍ତି ପାଇବ। ଶବ୍ଦ ଓ ବିଦ୍ୟୁତ୍ ଆଘାତ ମଧ୍ୟରେ ଥିବା ସମ୍ପର୍କ ମୂଷା ଶିକ୍ଷା କଲା ପରେ ଶବ୍ଦ ଶୁଣିବା ମାତ୍ରେ ବିଦ୍ୟୁତ୍ ଆଘାତକୁ ପରିତ୍ୟାଗ କରିବ। ଏହି ପ୍ରକାର ଯାନ୍ତ୍ରିକ ପ୍ରଶମନକୁ ପରିତ୍ୟାଗମୂଳକ ପ୍ରଶିକ୍ଷଣ ବୋଲି କୁହାଯାଏ। କ'ଣ? ପରିତ୍ୟାଗମୂଳକ ପ୍ରଶିକ୍ଷଣ ବୋଲି କୁହାଯାଏ। ଓକେ, ଇଏ ଥିଲା ତୁମର କ'ଣ? ଯାନ୍ତ୍ରିକ ବା କାର୍ଯ୍ୟସାଧକ ପ୍ରଶମନ। ଠିକ୍ ଅଛି। ତ ନେକ୍ସଟ ଆଉ ଗୋଟେ ଆମେ ଆରୋ ମାର୍କ ଦେଇକି ଲେଖିବା ଯେ ଦୈନନ୍ଦିନ ଜୀବନରେ କାର୍ଯ୍ୟସାଧକ ପ୍ରଶମନର ଗୁରୁତ୍ୱ କ'ଣ? ଦୈନନ୍ଦିନ ଜୀବନରେ କାର୍ଯ୍ୟସାଧକ ପ୍ରଶମନର ଗୁରୁତ୍ୱ ଦେଇକି ହେଡ଼ିଂ ଦେବ। ଠିକ୍ ଅଛି। 2ଟା ପଏଣ୍ଟ କହିବି, ବେଶୀ ତୁମମାନଙ୍କୁ ଡାକିବିନି, ହେଲା? କାରଣ 6 ମାର୍କ ରହୁଛି, ଆମେ ବେଶୀ ବି ଲେଖିବା ଆବଶ୍ୟକ ନାହିଁ। ଯେତିକି ଲେଖିବା, ଆମେ ପ୍ରପର୍ ଆନ୍ସର୍ ଲେଖିବା। ଇଆଡ଼ୁ ସିଆଡ଼ୁ କିଛି ଲେଖିବା ଆବଶ୍ୟକ ନାହିଁ। ଠିକ୍ ଅଛି। ଫାର୍ଷ୍ଟ କ'ଣ ଦେବ? ସାଇକେଲ, ସ୍କୁଟର ଓ ମଟର ଗାଡ଼ି ଚଳାଇବା, ଚାବି ସାହାଯ୍ୟରେ ତାଲାକୁ ଖୋଲିବା, ବିଭିନ୍ନ ମନୋବୃତ୍ତି, ଏସବୁ କମା ଦେଇକି ଲେଖିବ। ଠିକ୍ ଅଛି। ଅଭିପ୍ରେରଣ ଇତ୍ୟାଦି, ମୋଟିଭେସନ୍, ବୁଝିପାରୁଛ? ଅଭିପ୍ରେରଣ ଇତ୍ୟାଦି ଯାନ୍ତ୍ରିକ ପ୍ରଶମନ ପଦ୍ଧତି ଦ୍ୱାରା ସମ୍ପନ୍ନ ହୋଇଥାଏ। ଭାଷା ବିକାଶ, ସାମାଜିକ ମୂଲ୍ୟବୋଧ, ନୈତିକତା ଜ୍ଞାନ ଇତ୍ୟାଦିର ବିକାଶ କାର୍ଯ୍ୟସାଧକ ପ୍ରଶମନ ପଦ୍ଧତି ମାଧ୍ୟମରେ ସମ୍ଭବ ହୋଇଥାଏ। ନେକ୍ସଟ କ'ଣ ଲେଖିବ? ପଏଣ୍ଟ 2 ଦେଇଦେବ। ଠିକ୍ ଅଛି। ପଏଣ୍ଟ 2 ଦେଇଦେବ। ଲେଖିବ କ'ଣ? ଆଧୁନିକ ଯୁଗରେ କାର୍ଯ୍ୟସାଧକ ପ୍ରଶମନର ବହୁ ବ୍ୟବହାରିକ ମୂଲ୍ୟ ରହିଛି। ଏହି ପଦ୍ଧତି ମାଧ୍ୟମରେ ସମସ୍ୟାତ୍ମକ ବ୍ୟବହାରର ଚିକିତ୍ସା କରାଯାଉଛି। ତେଣୁ ଏହାକୁ ବ୍ୟବହାର ଚିକିତ୍ସା ପଦ୍ଧତି ବା ଇଂଲିଶରେ ଲେଖିବ କ'ଣ? ବିହେଭିଅର ଥେରାପି, ହେଲା? ବ୍ୟବହାରିକ ଚିକିତ୍ସା ପଦ୍ଧତି ବା ବିହେଭିଅର ଥେରାପି। ଓକେ, ବିହେଭିଅର ଥେରାପି ବୋଲି ଆମେ କହିପାରିବା। ତ ଇଏ ଥିଲା ଯାନ୍ତ୍ରିକ ବା କାର୍ଯ୍ୟସାଧକ ପ୍ରଶମନ ଯେଉଁ ରହିଛି, ତା'ର ନୋଟ୍ ଆପଣମାନଙ୍କୁ ମୁଁ ଡାଇରେକ୍ଟ ଡାକିଦେଲି। ତ ଆପଣମାନେ ଚାହିଁଲେ ୟାକୁ ନୋଟ୍ କରିପାରିବେ, ପଢ଼ିପାରିବେ ଏବଂ ଯଦି ଏଇଟା ଆପଣମାନଙ୍କର ସେମିଷ୍ଟରରେ ଆସିବ, ତାହେଲେ ନିଶ୍ଚିତ ଭାବରେ ଆରାମସେ ଆପଣମାନେ ଲେଖିପାରିବେ। ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ଆମର ରହିଛି, ହେଲା? ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ନେକ୍ସଟ ଭିଡ଼ିଓରେ ଜାଣିବା। ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।